ଶୁଭ ସକାଳ ପିଲାମାନେ। ଆଜିର ଏହି ଅନଲାଇନ୍ ପାଠ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା କହିଲ ଦେଖି, ବର୍ତ୍ତମାନ ଧରାପୃଷ୍ଠରେ କି ଋତୁ ଅନୁଭୂତ ହେଉଛି? ତୁମେ ସବୁ ଭଲ ଭାବେ ଜାଣିଛ, ବର୍ଷା ଋତୁ। ଏହି ସମୟକୁ ବିଶେଷ କରି ତୁମେମାନେ ବହୁତ ଉପଭୋଗ କର ଏବଂ ଆନନ୍ଦ ମଧ୍ୟ ନେଇଥାଅ। ବର୍ଷା ପାଣିରେ ଡଙ୍ଗା ଭସାଅ ଓ ପାଣି କାଦୁଅରେ ଖେଳକୁଦ କର। ତେବେ ଆଜି ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ପୁସ୍ତକରେ ଥିବା ପ୍ରଥମ କବିତାଟି ବର୍ଷା ବିଷୟରେ ପଢ଼ିବା। କବିତା ଆବୃତ୍ତି କରିବା ପୂର୍ବରୁ କବିଙ୍କ ବିଷୟରେ କିଛି ଜାଣିବା। ଉକ୍ତ କବିତାରେ କବି ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ପୁରୀ ଜିଲ୍ଲାର କପିଳେଶ୍ୱରପୁର ଗ୍ରାମରେ ତାଙ୍କର ଜନ୍ମ। ସେ 1491 ମସିହାରେ ଜନ୍ମ ହୋଇ 1550 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କର ପ୍ରମୁଖ କୃତି ହେଉଛି ଓଡ଼ିଆ ଭାଗବତ। ଏହା ଏକ ପବିତ୍ର ଗ୍ରନ୍ଥ ଭାବରେ ଓଡ଼ିଶାରେ ସର୍ବତ୍ର ବିଦ୍ୟମାନ ଏବଂ ସର୍ବତ୍ର ଜନପ୍ରିୟ ମଧ୍ୟ। ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଏକବିଂଶ ଅଧ୍ୟାୟରୁ ଆନୀତ। ବର୍ତ୍ତମାନ ଆସ, ଆମେ ଏହି ବର୍ଷା କବିତାର ଆଂଶିକ ପଦକୁ ଆବୃତ୍ତି କରିବା। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ, ଗର୍ଜିଣ ବରଷନ୍ତି ଜଳ। ତେବେ ପିଲାମାନେ, ତୁମେ ଏହି କବିତାର ପଦକୁ ଭଲ ଭାବେ ଆବୃତ୍ତି କରିବ। ସସ୍ୱର ପୂର୍ବକ ମୁଁ ଯେମିତି କଲି ସେମିତି ଆବୃତ୍ତି କରିବ। ବର୍ତ୍ତମାନ ଆମେ ଏହାର ଅର୍ଥ ଗୁଡ଼ିକୁ ବୁଝିବା। ଆରେ ପିଲାମାନେ, ତୁମେ ତ ଜାଣିଛ ଗୋଟିଏ ବର୍ଷରେ 6ଟି ଋତୁ ପଡ଼େ। ଏହି ବର୍ଷା ଋତୁ ସବୁ ଋତୁ ମଧ୍ୟରୁ ଶ୍ରେଷ୍ଠ। ଗ୍ରୀଷ୍ମ ଋତୁ ପରେ ଏହି ଋତୁର ଆଗମନ। ଏହି ଋତୁରେ ଧରାପୃଷ୍ଠ ଶସ୍ୟ ସମ୍ପଦରେ ଭରିଯାଏ। ଆକାଶରେ ମେଘମାଳା ଘୂରି ବୁଲେ। ବିଜୁଳି ଓ ଘଡ଼ଘଡ଼ି ଶବ୍ଦରେ ଚାରିଆଡ଼େ ପ୍ରକମ୍ପିତ ହୋଇଯାଏ। ବର୍ଷାର ଆଗମନରେ ପୃଥିବୀବାସୀ ଆନନ୍ଦିତ ହେବା ସହ ଚାଷୀମାନେ ମଧ୍ୟ କୃଷି କାର୍ଯ୍ୟରେ ଲାଗିପଡ଼ନ୍ତି। ପିଲାମାନେ ମଧ୍ୟ ଡଙ୍ଗା ଭସାଇ ଖେଳକୁଦ କରନ୍ତି। ମୁଁ ଆଶା କରୁଛି ଆଜିର ଏହି ବିଷୟବସ୍ତୁକୁ ତୁମେମାନେ ଭଲ ଭାବେ ବୁଝିପାରିଥିବ। ଆଜି ପାଇଁ ଏତିକି, ଧନ୍ୟବାଦ।